କଣ ଶୈଶବ ସହ ସରକାରଙ୍କ ଖେଳ। ପାଠପଢ଼ା ସମୟରେ ଗାଈ ଚରାଉଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି ତ? ସରକାର ଏହିପରି ଶହ ଶହ ସ୍କୁଲ ବନ୍ଦ କରିଥିଲେ। ଏହି ସ୍କୁଲରେ ଯେଉଁ ପିଲାମାନେ ମଧ୍ୟ ପାଠ ପଢ଼ୁଥିଲେ, ଏବେ ବର୍ତ୍ତମାନ କିଏ ଗାଈ ଚରାଉଛି ତ କିଏ ଜଙ୍ଗଲରେ ଚାଷ କରୁଛି। ଏମାନଙ୍କ ଜୀବନ ଏବେ ପିଲାଙ୍କ ଜୀବନ ଅନ୍ଧାର ଦିଗ ପ୍ରତି ଗତି କରୁଛି। କିନ୍ତୁ ଏପଟେ ସରକାର ରାସ୍ତାକଡ଼ରେ ମୋ ସରକାର କହି 5T ନାଁରେ ଶହ ଶହ ସ୍କୁଲ ସ୍ମାର୍ଟ ସ୍କୁଲ ନିର୍ମାଣ କରୁଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚୁଛି ଶିକ୍ଷା, ପିଲାଙ୍କ ଜୀବନ କିପରି ଗତି କରୁଛି, ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଦେଖିବା ଏହି ରିପୋର୍ଟ। 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ ସରକାର, ଫଳରେ ଗଜପତି ଜିଲ୍ଲାର ଅନେକ ସ୍କୁଲରେ ତାଲା। ଆଉ ଇଏ ହେଉଛି ତାର ପ୍ରତିଫଳନ। କେଉଁଠି ପିଲା ଗାଈ ଛେଳି ଚରାଉଛନ୍ତି ତ ଆଉ କେଉଁଠି ଖେଳରେ ବ୍ୟସ୍ତ। ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତର ତାମସିଂ ଗାଁରେ ଗୋଟିଏ ସ୍କୁଲ ଥିଲା, ଯେଉଁଠି ତାମସିଂ ଗାଁ ସମେତ ତଳ ପାଙ୍କୁଡ଼ା, ତଳ ତାମସିଂ ଆଦି ଗାଁର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 2018ରେ କମ୍ ଛାତ୍ରଛାତ୍ରୀ ଦର୍ଶାଇ ସରକାର ସ୍କୁଲ ବନ୍ଦ କରିଦେବା ସହ 7 କିଲୋମିଟର ଦୂର ଆମ୍ବଛୁରୀ ସ୍କୁଲରେ ସାମିଲ କରାଯାଇଛି। ପିଲାମାନେ 7 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଯାତାୟାତ କରିବା ସମ୍ଭବ ହେଉନଥିବାରୁ ପାଠରେ ଡୋରି। ଗାଁର ପ୍ରାୟ 35ରୁ ଅଧିକ ପିଲାଙ୍କ ଅବସ୍ଥା ଏବେ ଏମିତି। ଏଇଠିରୁ ଆମ୍ବାଝରୀ ଯିବା ପାଇଁ 7 କିଲୋମିଟର ହେଉଛି, ସେଥିପାଇଁ ଯିବା ଆସିବାରେ ବହୁତ କଷ୍ଟ ହେଉଛି। ଆପଣମାନେ ତ ଦେଖିଛନ୍ତି ରାସ୍ତା, ଆମ ରାସ୍ତା କେତେ କଷ୍ଟ। ସେଥିପାଇଁ ସରକାରକୁ ଦାବି କରୁଛୁ ଯେ ପୁନର୍ବାର ସ୍କୁଲ ଖୋଲାଯାଉ। ଏବେ ଦେଖୁଛନ୍ତି ପିଲାମାନେ 7 ବର୍ଷରୁ 10 ବର୍ଷ ଯାଏଁ ଅଛନ୍ତି, କିନ୍ତୁ ଗୁରୁଚରା ଆହୁରି ଖୁଲି କାମ ଏମିତି ଯାଉଛନ୍ତି, ଆଉ ଏଠି ଖେଳରେ ତ ମାତୁଛନ୍ତି। ଆମେ ଦୁର୍ଭାଗ୍ୟ ବସ୍ତୁ ଯେ ଆମ ଗ୍ରାମରେ ସ୍କୁଲ ନାହିଁ, ସେଥିପାଇଁ ଆମେ ଦାବି କରୁଛୁ ସରକାରଙ୍କୁ ପୁନର୍ବାର ସ୍କୁଲ ଖୋଲାଯାଉ ବୋଲି। ଆମ ଗାଁରେ ହେଉଛି 35ରୁ 40 ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ ସେମାନେ ସ୍କୁଲ ନଥିବାରୁ ଏମିତି ଗାଁରେ ସେମାନେ ବେକାରରେ ଅଛନ୍ତି। ସେମାନେ ଗାଈ ଚରାଇବାକୁ କିଏ କିଏ ବଣକୁ କାଠ ଆଣିବାକୁ ସେମିତି ତାଙ୍କର ମାଆ ଧରିକି ଯାଉଛନ୍ତି। ବ୍ଲକ ଲେଭେଲ୍ ବିଓ ଏମିତି ଦେଇଛୁ କେତୋଟି ଜାଗାରେ ଦରଖାସ୍ତ ସ୍କୁଲ ପିଠିବା ନିମନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦରଖାସ୍ତ ଦେଖିକି ସ୍କୁଲ ଖୋଲିନାହାନ୍ତି, ଏବେ ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ଆମେ ଚାହୁଁଛୁ ଯେ ଏତିକି ସ୍କୁଲ ପିଠି ଯାଉ, ପୁଣି ଏଇ ମାଠିରେ ଏମିତି ଖେଳି ଆଉ ଛେଳି ଚରାଇବାକୁ ଗାଈ ଚରାଇବାକୁ ଏମିତି ଯାଉଛନ୍ତି ପିଲାମାନେ, ଯେମିତିକି ଫେରାଇ ପାରିବୁ ଆଉ ସେ ସ୍କୁଲ ପିଟିଗଲେ ସେ ପିଲାମାନେ ସମସ୍ତେ ପାଠ ପଢ଼ିବେ ଯେମିତିକି ଆମେ ଚାହୁଁଛୁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସରକାର 5T ସ୍କୁଲ ନିର୍ମାଣ କରି ସ୍ମାର୍ଟ କ୍ଲାସରେ ପିଲାଙ୍କୁ ପଢ଼ାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଦୁର୍ଗମ ଅଞ୍ଚଳରେ ରହୁଥିବା ପିଲାଙ୍କ ଭବିଷ୍ୟତକୁ ନେଇ ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏବେ ବନ୍ଦ ଥିବା ସ୍କୁଲକୁ ପୁନଃ କାର୍ଯ୍ୟକ୍ଷମ କରିବା ସମ୍ଭବ ହେଉନାହିଁ, ଏହାକୁ ନେଇ ସରକାରୀ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଦରଖାସ୍ତ ମୁଁ ଦିଆହେଇଛି, ମୋ ଯାଇ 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 ଦିଆହେଇଛି, ଆଉ ଭିଓ ବି କହିଲେ ଗାଁରେ ପିଲା ନାହିଁ। ଓ ସାର୍, ଆଉ ରିକାତରେ ଇଏ ପିଲା ନାହିଁ, କିନ୍ତୁ ଗାଁରେ ଯାଇକି ତଦନ୍ତ କରନ୍ତୁ, ଯଦି ପିଲା ନଥିବ ଆପଣଙ୍କୁ ଇଏ ସ୍କୁଲ ଉଠା ଆଉ ପୁନର୍ବାର କରନ୍ତୁ ନାହିଁ, କୁଲା ଯାଆନ୍ତୁ ନାହିଁ। ଏମିତି ମୁଁ ବି ଇଏ ଭିଓ ସହିତ ମୋତେ ଇଏ କହିଲୁ ହେଲେ ମଧ୍ୟ ଏବେ ପର୍ଯ୍ୟନ୍ତ 4 ବର୍ଷ ହେଇଯାଉଛି ସ୍କୁଲ ଆଉ ଖୋଲା ଯାଉନାହିଁ। ଆମେ ଲେଖୁଛୁ, ଗଭର୍ଣ୍ଣମେଣ୍ଟକୁ ବି ଲେଖୁଛୁ ଯେ ପୁଣି ଥରେ କେମିତି କ'ଣ ସ୍କୁଲ ଖୋଲାଯାଇପାରିବ, କିନ୍ତୁ ଯେହେତୁ ଗୋଟେ କୋର୍ଟ କେସ୍ ସେଥିରେ ସବ୍ ଜୁଡିସ୍ ରହିଯାଇଛି, ସେଥିପାଇଁ ସରକାର ମଧ୍ୟ କୌଣସି ପ୍ରକାର ବାଟ ପାଉନାହାନ୍ତି। ତ ଏହାର ସମାଧାନ ବାଟ କେବଳ ଏଇଆ ହେଇପାରେ ଯଦି ଆମେ ତାଙ୍କୁ କୌଣସି ହଷ୍ଟେଲରେ ଆଡ଼ଜଷ୍ଟ କରିପାରିବା, ନହେଲେ ପାଖ ସ୍କୁଲ କେଉଁଠି ଯଦି ହେଇପାରିବ, ଯଦି କିଛି ଜିଓଗ୍ରାଫିକାଲ ବ୍ୟାରିୟର ନଥିବ, ଯେମିତିକି ପାହାଡ଼ ପର୍ବତ ନଥିବ, ସେଭଳିଆ ଗୋଟେ ବ୍ୟବସ୍ଥା କଲେ ଯାଇକି ହେବ। ତଥାପି ମୁଁ ଭାବୁଛି ଗୋଟେ ଥର ଯାଇକିରି ସେ ସ୍କୁଲ ସହିତ ତାଙ୍କର ଆଖପାଖର ସବୁ ଦେଖିସାରିଲା ପରେ ହିଁ ମାନେ ଆମେ କହିପାରିବା ପ୍ରକୃତରେ ତାଙ୍କ ପାଇଁ କ'ଣ ମାନେ ବ୍ୟବସ୍ଥା କରାଯାଇପାରିବ। ଛାତ୍ରଛାତ୍ରୀ ଅଭାବ ଥିବା ଦର୍ଶାଇ ସ୍କୁଲ ବନ୍ଦ କରିଥିବା ପରେ ତାହା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ। ଗୋଟିଏ ପଟେ ସରକାର ମୋ ସରକାର 5T କଥା କହି ସ୍ମାର୍ଟ ସ୍କୁଲର ଗଠନ କରୁଛନ୍ତି, ନୂତନ କୋଠା ମଧ୍ୟ ନିର୍ମାଣ କରୁଛନ୍ତି, କିନ୍ତୁ ଏବେ ମଧ୍ୟ 35 ପିଲାଙ୍କ ଜୀବନ ଯାଉଛି ଅନ୍ଧାର ଦିଗରେ। ଏମାନେ ନା ପାଠ ପଢ଼ୁଛନ୍ତି ନା ସ୍କୁଲ ଯାଉଛନ୍ତି, ପାହାଡ଼ିଆ ଜଙ୍ଗଲରେ କିଏ ଗାଈ ଚରାଉଛି ତ କିଏ ଛେଳି ଚରାଉଛି। ଏବେ ଏମାନଙ୍କର ଗୋଟିଏ ପ୍ରଶ୍ନ, ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ଥିବାବେଳେ ସରକାର ଏମାନଙ୍କ ଉପରେ କାହିଁକି ଦୃଷ୍ଟି ଦେଉନି, ଏ ଗୋଟିଏ ପ୍ରଶ୍ନ ଏମାନଙ୍କ ମନରେ ଉଙ୍କି ମାରୁଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।